କଳାହାଣ୍ଡି ଧର୍ମଗଡ଼ ବ୍ଲକ ଡୁମେରେଗୁଡ଼ା ଗାଁ ଅଭିଶପ୍ତ ଗାଁ ଭାବେ ପରିଚିତ। ଏହି ଗାଁରେ ଥିବା ନଳକୂପ ଗୁଡ଼ିକରୁ ଅଧିକାଂଶ ନଳକୂପରେ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଥିବାରୁ କିଡ୍ନି ରୋଗରେ ଆକ୍ରାନ୍ତ ହୋଇ ଅନେକ ଲୋକ ମୃତ୍ୟୁବରଣ କରିସାରିଲେଣି। ଗ୍ରାମବାସୀଙ୍କ ଆନ୍ଦୋଳନ ପରେ ଏହି ଗାଁରେ ପ୍ରାୟ 3 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଥିଲା। ସ୍ଥାନୀୟ ନଦୀରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସ୍ଥିର କରାଯାଇ ଗ୍ରାମକୁ ପାନୀୟ ଜଳ ଯୋଗାଣ କରାଗଲା। ହେଲେ କିଛି ଦିନ ପାନୀୟ ଜଳ ଯୋଗାଣ ହେବା ପରେ ଜଳ ଯୋଗାଣ ବନ୍ଦ ହେବା ଫଳରେ ଗ୍ରାମବାସୀ ଏବେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏବେ ମଧ୍ୟ ପାନୀୟ ଜଳ ଯୋଗାଣ ବନ୍ଦ ହେବା ପରେ ନଳକୂପ ପାଣି ପିଇ ଅନେକ କିଡ୍ନି ରୋଗରେ ଆକ୍ରାନ୍ତ ଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ନଦୀରୁ ପୁଣି ଥରେ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ପାଣି ଖରାପ ତ ଆଜ୍ଞା, ଏ ଯୋଗରୁ ତ ଏନ୍ତା ହଉଛେ, ସବୁ ଲୋକ ଜୁଆନ ଜୁଆନ ଲୋକ ମରିଗଲା, କିଡ୍ନି ଖରାପ, ମୋର ବି ପୁଅ ମରିଗଲା, ବିହା କଲା ପୁଅ ମରିଗଲା, 25 ବର୍ଷର ପୁଅ, 6-7 ଲକ୍ଷ ଟଙ୍କା ସରାଲି, ସେ ପୁଅ ମରିଗଲା, ବିହା କରିଥିଲି ନା ପାଣି ଯୋଗରୁ, ସେ ପାଣି ସରକାର ଚେକ୍ କରି ଆସିକରି ଗାଁର ପାଣି ଖରାପ କରିକରି ପାଣି ଦେଲା, ସେ ପାଣି ଏତିକି ଦିନ ପୁଣି ନେଇ ଆସିବାର ଆମର ଗାଁରେ କେତେ ଅସୁବିଧା, ସେ ପାଣି ପାଣି ବୋଲିକରି 2-3 କିଲୋମିଟର ସେ ପାଣି ଆଣି ଯାଇକରି ପିଇବାର ହେଉଛି, ନଳର ପାଣି ମନେ ବି ଖରାପ। ଆମର ଗାଁ କାଜି ସରକାର 3 କୋଟି ଟଙ୍କା ଦେଇଥିଲା ପାଣି ଆସ ବୋଲି, ତ ଫିର୍ ବି ଆମର ଗାଁ ତ ପାଣି ନେଇ ପହଞ୍ଚି ପାରବାର ସାର୍, ଡେଲି ନେଇ ଆସବାର, ଡେଲି ତ ଛାଡ଼ ସେ 15-20 ଦିନ ତକ ବି ନେଇ ପହଞ୍ଚି ପାରବାର ଆମର ଘର ତ ପାଣି, ତ କିଡ଼ନୀ ପ୍ରୋବ୍ଲେମରେ ଏତିକି ଜଣ ମରି ସାରିଲେ ନା, ଫିର୍ ବି କାହାର କିଛି ରିଏକ୍ସନ୍ ନାହିଁ। ଆଜି ବି ଯଦି କିଛି ଯଦି ପ୍ରୋବ୍ଲେମ ହେଲା ଗାଁରେ ବେଲେ କିଏ ବି କିଛି କରବାର ଲାଗି ରେଡ଼ି ନାହିଁ। ସେ ଗ୍ରାମରେ ପାନୀୟ ଜଳ ଯୋଗାଣ ବନ୍ଦ ଥିବା କଥାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରୁଥିବା ବେଳେ ସେ କେବେ ଓଭରହେଡ୍ ଟ୍ୟାଙ୍କରୁ ଜଳ ଯୋଗାଣ କରାଗଲା ତାହା ଜାଣିନଥିବା ସୂଚନା ଦେଇଛନ୍ତି। ଏହା ସହ ପଞ୍ଚାୟତକୁ ଓଭରହେଡ୍ ଟ୍ୟାଙ୍କ ଜଳ ଯୋଗାଣ ହସ୍ତାନ୍ତର କରାଯାଇନଥିବା କଥା କହିଛନ୍ତି। ଏହା ସହ ବକେୟା ବିଦ୍ୟୁତ୍ ବିଲ୍ ଯୋଗୁଁ ଜଳ ଯୋଗାଣ ବନ୍ଦ ଥିବା ବେଳେ ବିଦ୍ୟୁତ୍ ବିଲ୍ ପୈଠ କଲି ପାନୀୟ ଜଳ ଯୋଗାଣ କରାଯିବ ବୋଲି ଜଳ ଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି। ଷ୍ଟାଣ୍ଡ ପୋଷ୍ଟ ବି ଆଜ୍ଞା କିନ୍ କିନ୍ ଲାଗୁ, ପବ୍ଲିକ ଯେନ୍ ଜାଗାତି ରହୁଛନ୍ ସେନ ଷ୍ଟାଣ୍ଡ ପୋଷ୍ଟ ହେବା କଥା, ତାଙ୍କର ମନ ଇଚ୍ଛା ସେମାନେ ଷ୍ଟାଣ୍ଡ ପୋଷ୍ଟ ଦେଇଛନ୍, ଆଉ ଘର ଘରକେ ଯେନ୍ ପାଣି ଦେଇଛନ୍ ସେଟା କାର ପରମିଟରେ ସେମାନେ ଘର ଘରକେ ପାଣି ଦେଇଛନ୍, ଯଦି ବା ଦେଇଛନ୍ ସେମାନେ କାହାକେ ଜଣେଇଛନ୍, ବା ସେତିକି ମୋର ଚାହିଁବାର ଅଛି ଆଜ୍ଞା। ଯେନ୍ ହଇରାଣ ହେଉଛନ୍ ଆଜ୍ଞା, 20 କୋଟି ଟଙ୍କାର ଯେନ୍ 20 କୋଟି ଟଙ୍କାର ଇଏ ପାଣି ପାଇବା ଲାଗି ଆଜ୍ଞା, କନ୍ଧମାଳ ଡୁମେରଗୁଡ଼ା ଜାମପଡ଼ାର ଲୋକ ଇଏ ଇଟା ଯେନ୍ ହଇରାଣ ହେଉଛନ୍, ଇଟା ଭଲ କଥା କେଁ, ଇଟା ହେଉଛେ ମୁଇଁ ଯେଇକି କିଛି ନେଲେ ବାର ବାର ତାକେ କହିଛେ, ଏଇ କଥା ନେଇକି ମୁଇଁ ସମିତି ମିଟିଂରେ ବି ଉପସ୍ଥାପନ କରିଛେ, ତ ଆଜି ପର୍ଯ୍ୟନ୍ତ ମୁଇଁ କହୁଛେ ଆଜ୍ଞା, ଆଉ ସବୁ ଲୋକକେ ବି ମୁଇଁ କହୁଛେ, ତ ଯେନ୍ ଷ୍ଟାଣ୍ଡ ପୋଷ୍ଟ ହେବା କଥା, ପବ୍ଲିକ ପ୍ଲେସରେ ଷ୍ଟାଣ୍ଡ ପୋଷ୍ଟ ହେବା କଥା, ଘରକେ ଯେନ୍ ଘର ଘରକେ ଯେନ୍ ମାନେ ନେଇଛନ୍ ସେଟା କାର ପରମିସନରେ ସେମାନେ ନେଇଛନ୍, ଆଉ ଘରେ ସେମାନଙ୍କର ଦେବାର ଯଦି ଇଏ ଅଛେ ବେଲେ ସେମାନେ କିଛି କଲେକ୍ସନ କରିଥିବେ ଆର୍ ତାଙ୍କର ମନ ଇଚ୍ଛା ସେମାନେ ଦେଇଛନ୍। ଡୁମେରଗୁଡ଼ା ଯେଉଁ ପାଇପ୍ ୱାଟର ସପ୍ଲାଏ ଅଛି, ବର୍ତ୍ତମାନ ପାଣି ଚାଲୁଥିଲା, କେତେଦିନ ହେଇଛି ପାଣି ସପ୍ଲାଏ ବନ୍ଦ ହେଇଛି, ଯେହେତୁ ଇଲେକ୍ଟ୍ରିକ୍ ବିଲ୍ ବନ୍ଧା ହେଇନଥିଲା ସେଇଥିପାଇଁ ୱାଟର ସପ୍ଲାଏ ବନ୍ଦ ହେଇଯାଇଛି। ବର୍ତ୍ତମାନ ଯାହା ବି ପାଇପ୍ ରିପେୟାର ଦରକାର ଅଛି ଆମେ ସେଇଟା କରେଇଦେବୁ, ସେଇଟା କଣ୍ଟ୍ରାକ୍ଟର ରିପେୟାର ମେଣ୍ଟେନାନ୍ସ ଭିତରେ ଯାଉଛି, ଆଉ ବହୁତ ଶୀଘ୍ର ସେଇଟା ବି ରିପେୟାର ବି କରେଇଦେବୁ। ତେଣୁ ଡୁମେରଗୁଡ଼ା ଗାଁରେ 17 ନଳକୂଆ ଅଛି, ଆଉ ସବୁ ପିଇବା ଯୋଗ୍ୟ ଅଛି। ପଞ୍ଚାୟତକୁ ପାଣି ଟାଙ୍କି ଓ ଜଳ ଯୋଗାଣ ବ୍ୟବସ୍ଥା ହସ୍ତାନ୍ତର କରାଯାଇନଥିବା ବେଳେ ବର୍ତ୍ତମାନ ବକେୟା ଥିବା ବିଦ୍ୟୁତ୍ ବିଲ୍ କିଏ ପୈଠ କରିବ ଏବଂ କେବେ ପୁଣି ଥରେ ବିଶୁଦ୍ଧ ପାନୀୟ ଜଳ ଡୁମେରଗୁଡ଼ାବାସୀ ପାଇପାରିବେ ତାହା ବି ଦେଖିବାକୁ ବାକି ରହିଲା। କଳାହାଣ୍ଡି ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।